ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ଟିଭି ପରିବାର। ତେବେ ବିବାହ ବନ୍ଧନରେ ବାନ୍ଧି ହେଲେ ଓଲିଉଡ଼ର ସୁନ୍ଦରୀ ଅଭିନେତ୍ରୀ ଦେବଯାନୀ। ତେବେ ଦେବଯାନୀଙ୍କ ବିବାହର ଫଟୋ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଆସନ୍ତୁ ଦେଖିବା ତାହାର କିଛି ଝଲକ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଆସିଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଏଣ୍ଟରଟେନମେଣ୍ଟ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ତେବେ ଫ୍ରେଣ୍ଡସ୍, ଓଲିଉଡ଼ର ସୁନ୍ଦରୀ ଅଭିନେତ୍ରୀ ଦେବଯାନୀ ତେବେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ତାଙ୍କ ବିବାହର ଫଟୋ ବା ତାଙ୍କ ବହୁ ବେଶର ଫଟୋ ଭାଇରାଲ ହେଉଛି ଏବଂ କୁହାଯାଉଛି ଯେ ବିବାହ ବନ୍ଧନରେ ବାନ୍ଧି ଯାଇଛନ୍ତି ଦେବଯାନୀ। କିନ୍ତୁ ଏମିତି କିଛି ବି ନୁହେଁ, ଦେବଯାନୀଙ୍କ ବାହାଘର ହୋଇନାହିଁ, ଖୁବ୍ ଶୀଘ୍ର ତାଙ୍କ ବାହାଘର ହେବାକୁ ଯାଉଛି। ତେଣୁ ସେ କିଛି ବହୁ ବେଶରେ ଫଟୋ ସୁଟ୍ କରି ତାଙ୍କ ସୋସିଆଲ ମିଡ଼ିଆ ସାଇଟ୍ରେ ପୋଷ୍ଟ କରିଛନ୍ତି। ତେବେ ଆପଣମାନେ ଏହି ଭିଡ଼ିଓରେ ଦେଖିପାରୁଥିବେ ଦେବଯାନୀ କେମିତି ବହୁ ବେଶରେ ସଜେଇ ଯାଇଛନ୍ତି ଏବଂ ଏହା ହେଉଛି ତାଙ୍କର ଗୋଟେ ଫଟୋ ସୁଟ୍ର ଲୁକ୍। ଏବଂ ଦେବଯାନୀ ତାଙ୍କ ସୋସିଆଲ ମିଡ଼ିଆରେ ଏହା ମଧ୍ୟ କହିଛନ୍ତି ଯେ ସେ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବେ ଆଉ ତାଙ୍କ ବାହାଘର ଆଗାମୀ ଦିନରେ ହେବାକୁ ଯାଉଛି। ତେବେ ଆପଣଙ୍କୁ ଦେବଯାନୀ କେମିତି ଲାଗନ୍ତି ଆଉ ତାଙ୍କର ଏମିତି ଏକ ବହୁ ବେଶର ଗେଟଅପ୍ ଆପଣଙ୍କୁ କେମିତି ଲାଗୁଛି ନିହାତି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସିଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ଶେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ବାଏ ବାଏ।